ଏଠି ଯେଉଁ ପିଆଜ ହେଉଛି, ରସୁଣ ହେଉଛି, ଧାନ ହେଉଛି, ତାହେଲେ ତ ଆମକୁ ଗଛ ଦେଲା ଆଉ ଲୋକମାନେ କ'ଣ କହୁଛନ୍ତି ନରେନ୍ଦ୍ର ମୋଦି ଦେଉଛି, ସେ ଯେଉଁ ଇଏ ନବୀନ ପଟ୍ଟନାୟକ ଦେଉଛି, ସୋନିଆ ଗାନ୍ଧୀ ଦେଉଛି, ଅପରାଜିତା ଷଡ଼ଙ୍ଗୀ ଦେଉଛି, ତାହେଲେ ଦେଉଛି ଆଉ କ'ଣ? ମୋ ଗାଁରେ ତ ଯାଇ ରାସ୍ତା ଠିକ୍ ହେଇପାରୁନି, ମୋ ଗାଁରେ ତ ସବୁ ଲୋକ ଖାଇବାକୁ ପାଇନାହାନ୍ତି। ମୋ ନାମ ହେଉଛି ନଟବର ମହାରଣା ଆଉ ମୋ ଗ୍ରାମଟା ହେଉଛି ଇଏ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନସ୍ଥ ମାଣିକାଡ଼ା ବଢ଼େଇ ସାହିରେ ମୋର ଜନ୍ମ। ମୁଁ ବର୍ତ୍ତମାନ 2024 ମସିହା ନିର୍ବାଚନ ବେଳେ ବର୍ତ୍ତମାନ ମୁଁ ଲୋକସଭା ଭୁବନେଶ୍ୱର ଲୋକସଭା ମଣ୍ଡଳୀରୁ ଲୋକସଭା ପ୍ରାର୍ଥୀ ଭାବରେ ମୁଁ ପ୍ରତିଦ୍ୱନ୍ଦ୍ୱିତା ସ୍ୱାଧୀନ ଭାବରେ ପ୍ରାର୍ଥୀ ଭାବେ ମୁଁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି ଏବଂ ଠିଆ ମଧ୍ୟ ହେବି। ନାଇଁ, ମୁଁ 25 ବର୍ଷ ଯାହା ଏଠି ଅଭିଜ୍ଞତା କଲି, ଏଠି ଦେଖିଲି ଗୋଟିଏ ରାଜନୈତିକ ଦଳର ସଫଳତା ଆପଣ ଗାଁରେ ରହିଥିବା ଏ ଯେଉଁ ବ୍ୟକ୍ତିମାନଙ୍କ ଗାଁରେ ରହିଥିବା ପ୍ରତ୍ୟେକ ମଣିଷର ସଫଳତା ନୁହେଁ। ଆଉ ଟିକେ ବୁଝେଇ ଦେଉଛି, ଯେଉଁଟାକି ଏଠି ଯଦି BJP ଜିତେ କିମ୍ବା BJD ଜିତେ, ତାହେଲେ BJD ଦଳରେ ରହିଥିବା ସବୁ ଯୋଜନାର ଉପଭୋଗ କରିବେ, ସୁଖରେ ରହିବେ ଏବଂ ଗାଁ ଗାଁରେ ବିଭ୍ରାଟ ସୃଷ୍ଟି କରିକିରି ସବୁ ଦଳର ଲୋକଙ୍କୁ ଦେଖୁଛି ଦୁଃଖେ ରଖୁଛନ୍ତି। ଉଦାହରଣ ଧର BJD ଗୋଟେ ଆମର ଇନ୍ଦିରା ଆବାସ ଯୋଜନା ଦେଲା, ତା ଭାଇ ସହିତ ଗୋଟେ ଶତ୍ରୁତା ହେଉଛି, ସେ ପାଇପାରୁନି, ଗୋଟେ ଭାଇ ଆଉ ଗୋଟେ ଭାଇ ବାଡ଼େଇକି ମାରୁଛି, ବୁଝିପାରିଲେ? ତେଣୁ ମୁଁ ଶପଥ ନେଇଛି ଯେଉଁଟାକି ପ୍ରଥମେ ଯଦି ଜିତିଲି 10 ଦିନ ନାଇଁ, ଏଠି କୌଣସି ଯେଉଁ ଷ୍ଟାଇଲ ମାରୁଥିବା ନେତାମାନେ କିଛି କରିନାହାନ୍ତି, ନେତାମାନେ ଗାଁ ଗାଁରେ ବିଭ୍ରାଟ ସୃଷ୍ଟି କରିକିରି ଭୋଟ ବ୍ୟାଙ୍କ ନେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ତାହେଲେ ଏଠି କିଏ ସେ ବଞ୍ଚାଇଛି ନା? ଏଠି ଗଛ ମାନେ ବଞ୍ଚାଇଛନ୍ତି, ଗଛ ଯେଉଁ ଲତା ମାନେ ବଞ୍ଚାଇଛନ୍ତି, ଗୁଳ୍ମ ମାନେ ବଞ୍ଚାଇଛନ୍ତି। କ'ଣ ନା, ଏଇ ଯେଉଁ ଗଛ ପ୍ରଥମେ ଆପଣମାନେ ବଞ୍ଚିବା ପାଇଁ ସେ ନାକପଟେ ଅମଳ ଜାଣିଦେଲା, ତାପରେ ଦ୍ୱିତୀୟରେ ଆପଣମାନେ ବଞ୍ଚିବା ପାଇଁ ଖାଦ୍ୟ ଯୋଗାଇ ଦେଲା, ତୃତୀୟରେ ଆପଣମାନେ ବଞ୍ଚିବା ପାଇଁ ଔଷଧ ଯୋଗାଇ ଦେଲା, ଚତୁର୍ଥରେ ଏ ସୂର୍ଯ୍ୟ ତାପ ଶୀତଳ କଲା, ଯଦି ଗରମ ହେଉଛି ଶୀତଳ କଲା, ଚାରିରେ ଆମର ଗଛ ଯଦି ବଡ଼ ଅଛି ଟିକେ ଗରମ ଲାଗୁଛି ଛାଇ ଦେଲା ବସିବା ପାଇଁ ଆରାମରେ ବସିଗଲେ, ପଞ୍ଚମରେ ଆପଣଙ୍କର ଯେଉଁ ବଡ଼ ଯେଉଁମାନେ ବିବାହ ହେତା ତାଙ୍କ ପୁଅ ଝିଅ ନାତି ନାତୁଣୀ ଅଣନାତୁଣୀ ପାଇଁ କାଗଜ ଯୋଗାଇ ଦେଲା ପାଠ ପଢ଼ିବା ପାଇଁ, ତାପରେ ଆଉ କ'ଣ ଯୋଗାଇ ଦେଲା ନା ମୋ ବଢ଼େଇ ଭାଇମାନଙ୍କ ପାଇଁ କ'ଣ ଯୋଗାଇଲା ନା କାମ କରିବା ପାଇଁ କାଠ ଯୋଗାଇ ଦେଲା, ଗୁଡ଼ିଆମାନେ ଆମର ବରା ଛାଣିବା ପାଇଁ ଜାଳେଣୀ ଯୋଗାଇ ଦେଲା, ମଦୁଆମାନେ ମଦ ପିଇବା, ମୋ ଗାଁରେ ଯେଉଁମାନେ ମଦ ପିଇବା ବ୍ୟକ୍ତି ଅଛନ୍ତି, ସେଇ ଯେଉଁ ମହୁଲି ଗଛ ଥିଲା ଯେ 10ଟା ମହୁଲ ଗଛ ସରକାର ଲଗାଇଥାନ୍ତେ, ତାହେଲେ ସେ ମାଗଣାରେ ମଦ ପିଉଥାନ୍ତେ, ଏବେ ଆଉ ଯେଉଁ ପଇସା ଦେଇ କିଣୁଛନ୍ତି ସେ ପଇସା ଦେଇକି ଆଉ କେହି ଖାଉନଥାନ୍ତେ। ଏଠି ଯେଉଁ ପିଆଜ ହେଉଛି, ରସୁଣ ହେଉଛି, ଧାନ ହେଉଛି, ତାହେଲେ ତ ଆମକୁ ଗଛ ଦେଲା ଆଉ ଲୋକମାନେ କ'ଣ କହୁଛନ୍ତି ନରେନ୍ଦ୍ର ମୋଦି ଦେଉଛି, ସେ ଯେଉଁ ଇଏ ନବୀନ ପଟ୍ଟନାୟକ ଦେଉଛି, ସୋନିଆ ଗାନ୍ଧୀ ଦେଉଛି, ଅପରାଜିତା ଷଡ଼ଙ୍ଗୀ ଦେଉଛି, ତାହେଲେ ଦେଉଛି ଆଉ କ'ଣ? ମୋ ଗାଁରେ ତ ଯାଇ ରାସ୍ତା ଠିକ୍ ହେଇପାରୁନି, ମୋ ଗାଁରେ ତ ସବୁ ଲୋକ ଖାଇବାକୁ ପାଇନାହାନ୍ତି, ଇଆଡ଼େ ଯେଉଁ ଟଙ୍କାକରେ ଚାଉଳ ଦେଉଛି କିମ୍ବା ମାଗଣା ଯେଉଁ ଚାଉଳଟା ଦେଉଛି, ତାହେଲେ ନେଉଛି କେତେ ନା 2014 ମସିହାରେ ଗ୍ୟାସ୍ଟା ଥିଲା ମାତ୍ର 200 ଟଙ୍କା, ତାପରେ ଆମର ନରେନ୍ଦ୍ର ମୋଦି ଯେତେବେଳେ BJP ସରକାର ଗଲେ ତାପରେ ହଠାତ୍ ହେଇଗଲା 400 ଟଙ୍କା, ତାମାନେ 200 ଟଙ୍କାଟା ଯେଉଁ ଲଦିଲା କାହା ଉପରେ ଲଦିଲା? ତାହେଲେ ଧନୀ ଗରିବ ସବୁ ମଣିଷ ଉପରେ ଲଦିଦେଲା। ତେଣୁ ମୁଁ ସେଥିପାଇଁ ମୁଁ ଏଠି ଅଣ୍ଟା ଭିଡ଼ିଛି, ଏଇ ସାଧାରଣ ଲୋକଟା ଭୁବନେଶ୍ୱର ଲୋକସଭା ମଣ୍ଡଳୀରୁ ଠିଆ ହେବି, ଏ ଅନ୍ୟାୟକୁ ଦମନ କରିବି, ଅନ୍ୟାୟ କାହା ମାରିକି ନୁହେଁ, କେବଳ ମୁଁ ଯଦି ଗଛ ଲଗାଏ ତାହେଲେ ଏ ଓଡ଼ିଶାରୁ ସପ୍ଲାଇ ହେବ ପ୍ରତ୍ୟେକ ରାଜ୍ୟକୁ ଏବଂ ପ୍ରତ୍ୟେକ ଲୋକକୁ ମୁଁ ନିଯୁକ୍ତି ଦେଇପାରିବି। ଖାଲି ମହୁଲ ନୁହେଁ, ଏଠି ପିଆଜ ଆଳୁ ବାଇଗଣ ଦେଖିଥିବେ, ଗୋଟେ ଆଳୁରେ ଯଦି ଗୋଟେ ଟଙ୍କା ବଢ଼ିଯାଉଛି ଗୋଟେ ଦିନ, ତାହେଲେ ଏଠି ଲକ୍ଷେ କୋଟିଏ ଟଙ୍କା ସେ ନେଲାଣି ସରକାର, ତାହେଲେ ପିଆଜ ମଝିରେ 30 ଟଙ୍କା ବଢ଼ିଗଲା, ତାମାନେ ଗୋଟେ ଦିନରେ ପିଆଜରେ ନେଲାଣି 30 କୋଟି। ଏ ସାଧାରଣ ଲୋକ ବୁଝିପାରୁନାହାନ୍ତି, କହୁଛନ୍ତି ଖାଲି ଦଳ ଦଳ, ସେ BJP ଦଳ, କଂଗ୍ରେସ ଦଳ, ସେ ଦଳୁଆ ଦଳ କେତେ ପ୍ରକାର, ହଁ ଆପଣମାନେ ଯଦି ମିଡ଼ିଆମାନେ ସହଯୋଗ କରିବେ ମୁଁ ନିଶ୍ଚିତ ଜିତିବି। କାହିଁକି ନା ସ୍ୱାଧୀନ ପ୍ରାର୍ଥୀର ଚିହ୍ନଟା ମାତ୍ର 8 ଦିନ ଥାଏ, 3ଟା ମିଳେ, ସେଥିପାଇଁ ସେ କୁଆଡ଼େ ପ୍ରଚାର କରିପାରେନି। ତେଣୁ ମୋ ମିଡ଼ିଆ ଭାଇମାନେ ଯଦି ମୋତେ ସହଯୋଗ କରିବେ ମୁଁ ନିଶ୍ଚିତ ଜିତିବି।